ସକାଳୁ କିଛି ଭିଡ଼ିଓ ବନେଇବାର ମୁଡ୍ ନଥିଲା। ଶୋଇକି ଉଠିକି ଗୋଟେ ଜିନିଷଟା ମନରେ ଆସିଲେ ମୁଁ ସେଇଟା କହିବାକୁ ଚାହୁଁଛି ମୋ ପବ୍ଲିକ୍ ସାଙ୍ଗ ମାନେ ଫ୍ରେଣ୍ଡ ସବସ୍କ୍ରାଇବର ମାନଙ୍କୁ। ଜୀବନରେ ମନେ ରଖିଥିବ, କେବେ ବି ମନ୍ଦିରରେ ତମେ ଦାନ କର ନା। ମନ୍ଦିର ଯେଉଁ ଯାଇକି ଆପଣମାନେ ଯେଉଁ ଦାନ ବାକ୍ସରେ ଯେଉଁ ପଇସାଟା ପୁରେଇ ଦେଉଛନ୍ତି, କେବେ ସେ ଭୁଲ କେବେ କରନା। କାହିଁକି ନା ସେ ପଇସା ଭଗବାନ ପାଖରେ ଲାଗିବନି। ସେ ପଇସା ଆମର ଯେଉଁ ରାଜନେତାମାନେ ସବୁ ଅଛନ୍ତି ତାଙ୍କରି ପାଖରେ ଲାଗିବ। ସେଇ ପଇସା ଯଦି ଆପଣମାନେ କିଛି ଖାଇବା କି କ୍ଷୀର ଯେକୌଣସି ଜିନିଷ ଆଣିକି ଗୋଟେ ଗରିବ ଲୋକକୁ ଦେଇଦେବେ, ତାଠୁ ପୁଣ୍ୟବାନ ଜିନିଷ ଆଉ କିଛି ନାହିଁ। ସେଇଟା ଭାବିକି ଭଗବାନ ପାଇଲେ। କି କୁକୁର ବିଲେଇ କି ଗାଈ ଏଇମାନଙ୍କୁ ଦେଇଦେବ ଯଦି ତାଠୁ ଭଲ କାମ କିଛି ନାହିଁ। ଆଉ ଯଦି ତୁମେ ଯାଇକି ଦାନ କଲ, ଯାଇକି ମନ୍ଦିର ଯାଇକି ମନ୍ଦିର ବାସ୍କରେ ପୁରେଇଲ, କହିବ କି ମୁଁ ଏଇ ଟ୍ରଷ୍ଟକୁ ଦେବି, ମାନେ ପୁରେଇକି ଦେବି, ସେ ସବୁ ମିଛ। ସେ ସବୁ ନେତା ମନ୍ତ୍ରୀଙ୍କର ଖେଳ। ସେମାନେ ହିଁ ନେଇକି ଯିବେ। ତମ ଭାଗ୍ୟରେ ସେଗୁଡ଼ା ମାନେ ପୁଣ୍ୟ ଭଗବାନ ପାଇବେନି। ଭଗବାନ ଯଦି ପାଇବାକୁ ଚାହୁଁଛ, ମନରେ ଭକ୍ତି ଅଛି, ତାହେଲେ ସେ ପଇସା ନେଇକି କିଛି କିଣିକି ଗୋଟେ ଗାଈ କି କୁକୁର କି ମଣିଷ ଯାହାକୁ ଦରକାର ନିଡ୍, ସେଇମାନଙ୍କୁ ଦିଅ। ସେଇମାନଙ୍କୁ ଦେଲେ କିଛି ଲାଭ ଅଛି। ଭଗବାନ ଚାହିଁବେ କି ହଁ ମୁଁ ଯେଉଁଟା କରିପାରୁନି ସେଇଟା ମୋ ଛୁଆମାନେ କରୁଛନ୍ତି। ତ ଯେତିକି ସବୁ ଡେଭଲପ୍ ହେଉଛି ଏବେ, ଯେଉଁ ଡେଭଲପ୍ ମନ୍ଦିର ଫନ୍ଦିର ଭାଙ୍ଗିକି ଏସବୁ ସେ ସବୁ ବିଜନେସ୍। ପୁରୁଣା ଯେଉଁ ବାରାଣାସୀରେ ମନ୍ଦିର ଭାଙ୍ଗିଦେଲେ, ଭାଙ୍ଗିକି କ'ଣ କରିବେ କରିଡର? କ'ଣ କରିବ ତମେ? କି କରିଡର କରିବ ତମେ? କେତେ ବର୍ଷର ପୁରୁଣା ଜାଣିଛ? ସେଟା ବି ତମେ ଜାଣିନ। ସେଟା ଭାଙ୍ଗି ଦେଉଛ। ସେଥିପାଇଁ କେବେ ଦାନ ଗରିବ ଲୋକକୁ ଖାଇବାକୁ ଦିଅ। କୁକୁର ବିଲେଇ ଏମାନଙ୍କୁ ଖାଇବାକୁ ଦିଅ, କିଛି ପୁଣ୍ୟ କରିବ।